କିରେ ତମେ ମାନେ ପାଗଳ ହୋଇଗଲ ନା କ'ଣ? ଯଦି ସିଂହଟା ଜୀବନ ପାଇଗଲା ତାହେଲେ ସେ ପ୍ରଥମେ ଆମମାନଙ୍କୁ ହିଁ ଖାଇଯିବ। ଏହା ଶୁଣି ତିନି ଜଣ ଯାକ ଅହଙ୍କାର ଦେଖାଇ କହିଲେ, ଆରେ ତୁଟା ଗୋଟେ ମୂର୍ଖ। ଆମେ ଶାସ୍ତ୍ରରୁ ଯେଉଁ ସବୁ କରାମତି ଶିଖିଛୁ ତୋତେ ସେ ବିଷୟରେ କ'ଣ ଜଣା? ଏହା ଶୁଣି ଚତୁର୍ଥ ସାଙ୍ଗଟି କହିଲା, ରୁହ, ମୁଁ ତାହେଲେ ଗଛରେ ଚଢ଼ିଯାଏ, ତାପରେ ତୁମେ ତୁମ ବିଦ୍ୟାର ପ୍ରୟୋଗ କରିବ। ଏହା କହି ସେ ସେଇ ପାଖରେ ଥିବା ଏକ ବଡ଼ ଗଛରେ ଚଢ଼ିଗଲା। ତାପରେ ତୃତୀୟ ସାଙ୍ଗଟି ସିଂହଟିକୁ ଜୀବନ ଦାନ ଦେଇଦେଲା। ଜୀବନ ପାଇବା ପରେ ସିଂହଟି ସଙ୍ଗେ ସଙ୍ଗେ ତିନି ଜଣ ସାଙ୍ଗକୁ ଖାଇଦେଲା ଏବଂ ଜଙ୍ଗଲ ମଧ୍ୟକୁ ପଳାଇଲା। କିନ୍ତୁ ଚତୁର୍ଥ ସାଙ୍ଗଟି ବୁଦ୍ଧିମାନ ଥିବାରୁ ବୃକ୍ଷକୁ ଚଢ଼ିଯାଇ ନିଜର ପ୍ରାଣ ରକ୍ଷା କଲା। କିନ୍ତୁ ସେ ଘରକୁ ଫେରିବା ସମୟରେ ନିଜ ତିନି ଜଣ ସାଙ୍ଗଙ୍କ କଥା ଭାବି ବହୁତ ମନ ଦୁଃଖ କରୁଥିଲା।